ମାନେ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖୁଛନ୍ତି ବିକ୍ଷୋଭ କରାଯାଉଛି ଏବଂ ଧାରଣା ମଧ୍ୟ ଦିଆଯାଇଛି। ତାଙ୍କର ମୁଖ୍ୟ ପାଞ୍ଚ ଗୋଟି ଦାବି ରହିଛି, ଯେଉଁ ଦାବିରେ କି କଟନି ଛଟି ଠାରୁ ଆରମ୍ଭ କରି ଯେଉଁ ଧାନ ନିର୍ଦ୍ଧାରଣ ମୂଲ୍ୟ ଏବଂ ତା ଛଡ଼ା ମିଲର ମାନଙ୍କର ମନମାନି ଏବଂ ଟୋକନ ଲେଖ ଏସବୁ ବିଭିନ୍ନ ପ୍ରକାର ଦାବି ନେଇ ସେମାନେ ଆଜି ବିକ୍ଷୋଭ କରୁଛନ୍ତି। ଏ ବିକ୍ଷୋଭ ଦିନ ଗୋଟାଏ ପର୍ଯ୍ୟନ୍ତ ଚାଲିବ ଏବଂ ତାଙ୍କର ପ୍ରକୃତରେ ଯେଉଁ ଆପଣଙ୍କର ଯେଉଁ ମୁଖ୍ୟ ପ୍ରମୁଖ ଦାବି ଯେ ଆପଣ ବାରମ୍ବାର ଏ କଥାଟା ଉଠାଉଛନ୍ତି ସରକାରକୁ, ଧାନ ଯେତେବେଳେ କିଣା ହେଉଛି କେଉଁଠି ମଣ୍ଡି ଖୋଲା ହେଉନି, ମଣ୍ଡିର ବ୍ୟବସ୍ଥା, ମିଲର ମାନଙ୍କ ମନମାନି ଏସବୁ ହେଉଛି, କିନ୍ତୁ ଆଜି ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି? ଦେଖନ୍ତୁ, ଗତ ଅକ୍ଟୋବର 29ରେ ଯେତେବେଳେ ହଜାର ହଜାର ଚାଷୀ ଓଡ଼ିଶାର ଏକଜୁଟ ହୋଇ ଯାଜପୁରରୁ ପଦଯାତ୍ରା କରିଥିଲେ ନବୀନ ନିବାସ ପର୍ଯ୍ୟନ୍ତ ସ୍ୱର ପହଞ୍ଚାଇବା ପାଇଁ, ତାଙ୍କ ସ୍ୱରକୁ ରଖି ଦିଆଗଲା। ସେଥିରେ ମଧ୍ୟ ମୁଖ୍ୟ ଦାବି ପ୍ରାଇସ୍ ପ୍ରେସିଡ଼ିସ୍ ପେନ୍ସନ୍, ଯେଉଁ ଲଢ଼େଇ ଦୀର୍ଘ 12 ବର୍ଷ ଧରି ନବନିର୍ମାଣ କୃଷକ ସଂଗଠନ ଲଢ଼ି ଆସୁଛି, ସେ ସ୍ୱରକୁ ସରକାର ଶୁଣିବା ପାଇଁ ନାରାଜ। ଖାଲି ନିର୍ବାଚନ ଆସିଲେ ସେ କାଳିଆ ବଳିଆ ଯୋଜନା ଘୋଷଣା କରିଦେଇକି ଚାଷୀଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ତ ୟା ବିରୁଦ୍ଧରେ ଆଜି ଦେଶର କମ୍ସେ କମ୍ 80% ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ସେହି ଚାଷୀଙ୍କର ପ୍ରାପ୍ୟକୁ ହକ୍କୁ ସରକାର ମାରିଦେବା ପାଇଁ ବସିଛନ୍ତି। ସରକାରୀ ଧାର୍ଯ୍ୟ 2000 ସରକାରୀ ଧାନର ମୂଲ୍ୟ ଧାର୍ଯ୍ୟ ହିସାବ ହେଇଛି 2040 ଟଙ୍କା, କିନ୍ତୁ ସେଇଟା ବି ତା'ର ଉଚିତ ମୂଲ୍ୟ ନୁହଁ। ଯଦିଓ ସେତିକି ଧାର୍ଯ୍ୟ କରାଯାଇଛି, ତାକୁ ମଧ୍ୟ ସରକାର ମିଲରଙ୍କ ସହିତ ମିଶିକି ମଧୁଚନ୍ଦ୍ରିକା କରିକି ସେ ପ୍ରାପ୍ୟକୁ ସରକାର ତାଙ୍କଠୁ ଛଡ଼େଇ ନେଉଛନ୍ତି। କ୍ୱିଣ୍ଟାଲ ପିଛା 10 କେଜି 7 କେଜି 8 କେଜି 10-12 କେଜି ପର୍ଯ୍ୟନ୍ତ କଟନି ଛଟନି କରିନିଆଯାଉଛି, ଯାହାଫଳରେ ଚାଷୀ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛି, ନବୀନ ନିବାସ ପର୍ଯ୍ୟନ୍ତ ସ୍ୱର ପହଞ୍ଚାଇବା ପାଇଁ ଚାହୁଁଛି ଏବଂ ଅନୁରୋଧ କରୁଛୁ ସେ ହେ ନବୀନ ପଟ୍ଟନାୟକ ସରକାର, ତୁମ ନିନ୍ଦ ଭାଙ୍ଗ, ଥରେ ଚାଷୀଙ୍କ ଦୁଃଖ ବୁଝ ଏବଂ ଏ କଟନି ଛଟନି ବନ୍ଦ କର। ଚାଷୀଙ୍କ ଦୁଃଖ ବୁଝ ଆଜ୍ଞା, ଏ କଥା ବାରମ୍ବାର ଟୋକନ ଲେଖ ଆମେ ଦେଖୁଛୁ ବହୁ ଜାଗାରେ ମିଲର ମାନଙ୍କ ମନମାନି ରହିଛି, ମିଲର ଆଉ ସୋସାଇଟିରୁ ଧାନ ନ କିଣିକି ସିଧାସଳଖ ବାହାର ବେପାରୀ ମାନେ ଆସୁଛନ୍ତି, ସେମାନେ ମଧ୍ୟ ନେଇଛନ୍ତି। ଏ ସମସ୍ତ ଅବ୍ୟବସ୍ଥାର ଏକମାତ୍ର କାରଣ ହେଉଛି ପ୍ରଶାସନିକ ଅଧିକାରୀ ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଆମେ ବାରମ୍ବାର ଏ ଦାବି କରିଆସୁଛୁ, ଚାଷୀକୁ ତାର ହକ୍ ମୂଲ୍ୟ ଦିଅ, ସରକାରୀ ଧାର୍ଯ୍ୟ ମୂଲ୍ୟ 2040 ଟଙ୍କାରେ ଦେବା ପାଇଁ କହୁଛୁ, ସେଇଟା ବି ହେଇପାରୁନି। କଟନି ଛଟନି ଏବଂ ବାହାର ରାଜ୍ୟର ମୁନାଫାଖୋର ବେପାରୀମାନେ ଆସୁଛନ୍ତି, ଚାଷୀଙ୍କୁ ଶୋଷଣ କରୁଛନ୍ତି, ଏଇଥିପାଇଁ ଯେ ଟୋକନ ବ୍ୟବସ୍ଥାରେ ଚାଷୀ ହଇରାଣ ହେଉଛି, ଠିକ୍ ରୂପେ ଧାନ ବିକ୍ରି କରିବାର ସୁଯୋଗ ପାଉନାହିଁ ସୋସାଇଟି ଏବଂ ଠିକ୍ ମୁତାବକ ଆବଶ୍ୟକ ସଂଖ୍ୟକ ମଣ୍ଡି ମଧ୍ୟ ଖୋଲା ହେଇନି। ଆଜି ଦାବି ହେଉଛି ସାରା ଓଡ଼ିଶାରେ, ଆଜି ଗୋଟିଏ ଦାବି ଦିଆହେଇଛି ନବନିର୍ମାଣ କୃଷକ ସଂଗଠନ ଡାକରାରେ, ଯେ ମଣ୍ଡି ବ୍ୟବସ୍ଥାକୁ ସୁଧାର ଆଣ, ଆବଶ୍ୟକ ସଂଖ୍ୟକ ମଣ୍ଡି ଖୋଲାଅ ଏବଂ ଟୋକନ ବ୍ୟବସ୍ଥାକୁ ସରଳୀକରଣ କର, ଚାଷୀକୁ ହଇରାଣ ହରକତ କରନି ଏବଂ ପ୍ରତି କ୍ୱିଣ୍ଟାଲ ପିଛା 2000 ଟଙ୍କାରେ ଚାଷୀକୁ ଦିଅ। ଏ ଆନ୍ଦୋଳନ ଆଜି ଏଇ ଦାବିରେ ଆଜି କରାହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆ ମାନ୍ୟ ଜିଲ୍ଲାପାଳଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବେ ଏବଂ ଯେଉଁ କଥା କୁହାଯାଉଛି ଯେ କି ଯେଉଁ ଟୋକନ ବ୍ୟବସ୍ଥାକୁ ସରଳୀକରଣ କରିବା ଏବଂ ମଣ୍ଡି ତୁରନ୍ତ ଖୋଲିବା ସବୁ ଜାଗାରେ ଏବଂ ଯେଉଁ ବାହାର ମୁନାଫାଖୋର ବେପାରୀମାନେ ଅଛନ୍ତି ସେ ବେପାରୀଙ୍କୁ ରୋକାଯାଏ, ପ୍ରକୃତରେ ଉଚିତ ମୂଲ୍ୟ ଚାଷୀଙ୍କୁ ନିଆଯାଉ। ଆଜ୍ଞା, ଇଏ ବିକ୍ଷୋଭ ଆପଣ କରିଛନ୍ତି, ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛନ୍ତି, ଆଉ କ'ଣ ସବୁ ଦାବି ରହିଛି ଆପଣଙ୍କର? ତ କହିଲେ ସବୁ ଆମର ତ ବିଶେଷ କରି ଆପଣମାନଙ୍କ ଗଣମାଧ୍ୟମରେ ଦେଖାଉଛନ୍ତି ଯେ ଚାଷୀ କେମିତି ଉତ୍ପାଦିତ ପରିବା ରାସ୍ତାରେ ଢାଳୁଛି, କୋଲ୍ଡ ଷ୍ଟୋରେଜ୍ ନାହିଁ, ଚାଷୀମାନଙ୍କୁ ଯେଉଁ କୃଷି କ୍ଷେତ୍ରକୁ ଜଳ ଦେଉଛନ୍ତି, ଜଳକର ଛାଡ଼ ନାହିଁ ଏବଂ ଇଲେକ୍ଟ୍ରିସିଟି ଯେଉଁମାନେ ନିଜେ ମୋଟର ଚଲେଇକରି ଚାଷ ଉତ୍ପାଦନ କରୁଛନ୍ତି, ଇଲେକ୍ଟ୍ରିସିଟି ସମ୍ମୁଖରେ ସେମାନେ ବୟାନ କରୁଛନ୍ତି ଯେ ରାଜ୍ୟ ସରକାର ନିର୍ବାଚନ ସମୟରେ କାଳିଆ ବଳରାମ ଯୋଜନା ଭଳି ଆଣି ଚାଷୀଙ୍କ ସ୍ୱର ବନ୍ଦ କରିଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀଟିଏ ହିଁ ହନ୍ତସନ୍ତ ହେଉଛି ଏବଂ ରାତି ତମାମ ମଣ୍ଡିରେ ମଶା ଡାଉଁଶରେ ପଡ଼ି ରହିବାକୁ ପଡ଼ୁଛି ଏବଂ ସବୁଠୁ ବଡ଼ କଥା ହେଉଛି ସେଥିରେ ଧାନ ଉଠିପାରୁନି। ଯେଉଁ ପ୍ରତିବାଦରେ ଆଜି ରାଜ୍ୟର ତମାମ ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି।